ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସର୍ବଭାରତୀୟ ପର୍ବ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କବିତାଟିର ଶୀର୍ଷକ ପବିତ୍ର ମକର ସଂକ୍ରାନ୍ତି। ସର୍ବଭାରତୀୟ ପର୍ବ ମକର ସଂକ୍ରାନ୍ତି, ସୂର୍ଯ୍ୟଦେବ ଆରମ୍ଭନ୍ତି ଉତ୍ତରାୟଣ ଗତି। ଧନୁ ରାଶିରୁ ମକରରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ଠାରୁ ଦିନ ବଡ଼ ଛୋଟ ହୁଏ ରାତି। ଏହି ଦିନ କଲେ ପ୍ରଭୁ ଦର୍ଶନ, ମୁକ୍ତି ମିଳିଥାଏ 84 ଜନ୍ମ। ସର୍ବ ପାପ ନାଶ ହୋଇ ବୈକୁଣ୍ଠରେ ମିଳଇ ସ୍ଥାନ। ମକର ସଂକ୍ରାନ୍ତି ମକର ମେଳାରେ ଭକ୍ତଙ୍କର ଭିଡ଼ ଲାଗଇ। ମକର ରାଶିକୁ ସୂର୍ଯ୍ୟ ଆଗମନ ବହୁ ଶୁଭ ଫଳ ମିଳଇ। ସଂକ୍ରାନ୍ତିରେ ସାର ବଡ଼ ଶୁଭଙ୍କର ଅଟେ ଯେ ମକର ସଂକ୍ରାନ୍ତି। ଦକ୍ଷିଣ ଭାରତେ ଏହି ଦିନଟିକୁ ନବବର୍ଷ ରୂପେ ପାଳନ୍ତି। ଯାଗ ଯଜ୍ଞ ବ୍ରତ ବିବାହ କାର୍ଯ୍ୟ ଏହି ସଂକ୍ରାନ୍ତି ଠାରୁ ହୁଏ। ମାଘ ମାସର ଆରମ୍ଭ ହୋଇ ଋତୁରାଜଙ୍କର ଆଗମନ ହୁଏ। ନୂଆ ଗୁଡ଼ ନୂଆ ଅପକ୍ଵ ଅରୁଆ ଛେନା ଅଦା ଫଳ ପକାଇ ମକର ଚାଉଳ ପ୍ରସ୍ତୁତ କରିଣ ଇଷ୍ଟ ପାଖେ ଲାଗି ହୋଇ। ଗଙ୍ଗାବତରଣ ହୋଇଥିଲା ଆଜ, ଭୀଷ୍ମ କରିଥିଲେ ସ୍ୱର୍ଗାରୋହଣ। ବ୍ୟାସ କବି ଫକୀର ମୋହନଙ୍କ ଜୟନ୍ତୀ ଆଜ, ସାଦରେ କରେ ମୁଁ ତାଙ୍କୁ ପ୍ରଣାମ। ମକର ଆସିଲେ ଆକାଶ ମାର୍ଗରେ ରଙ୍ଗ ବିରଙ୍ଗର ଗୁଡ଼ି ଉଡ଼ଇ। ମକର ସଂକ୍ରାନ୍ତି ମୈତ୍ରୀ ସୂତାରେ ସ୍ନେହ ଶ୍ରଦ୍ଧା ପ୍ରେମ ବାଣ୍ଟି ଦିଅଇ। କୃଷି ଭିତ୍ତିକ ଏ ପରବ ଅଟଇ କୃଷକର ମନ ଖୁସି। ମକର ଚାଉଳ ଆନନ୍ଦରେ ଖାଇ ଭାଇଚାରା ଗଢ଼ିଥାନ୍ତି। ବିକାର ଭାବକୁ ଦୂର କରି ସର୍ବେ ମିତ୍ରତା ସୃଷ୍ଟି କରନ୍ତି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।